କୋରାପୁଟ ଜୟପୁରରେ କମୁନି ଜଳ କଷ୍ଟ, ପାଣି ପାଇଁ ହାହାକାର ବସ୍ତି ବାସିନ୍ଦା। ନା ପିଇବା ପାଇଁ ଭଲ ପାଣି ଆସୁଛି, ନା ସରକାରୀ ଅଧିକାରୀ ଶୁଣୁଛନ୍ତି ଗୁହାରୀ, ଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଗୁହାରୀ କରି କରି ବିଫଳ ହେବା ପରେ ପିଏଚ୍ଡି ଘେରାଉ କରୁଛନ୍ତି ମହିଳା। ସରକାର ଯୋଜନା କରି ଗ୍ରାମାଞ୍ଚଳରୁ ସହରାଞ୍ଚଳ ବିଶୁଦ୍ଧ ଜଳ ଯୋଗାଇ ଦେବା ନେଇ ଦାବି କରୁଥିବା ବେଳେ ଅନ୍ୟପଟେ ଗ୍ରାଉଣ୍ଡ ଜିରୋରେ ଲୋକେ ପାଣି ଟୋପାଇ ପାଇଁ କରୁଛନ୍ତି ସଂଘର୍ଷ। ନାଇଁ ମା, ଆମକୁ ପାଣି ଅସୁବିଧା, ବୋରିଂ ନାହିଁ କି ଗୁଳିଆ ପାଣି ବାହାରୁଛି, କିଛି ନାହିଁ, ଏ ସାଇ ଚାଡ଼ି ସାଇ ପାଣିକି ଯାଉଛୁ। ସବୁ ସିନା ବେଣ୍ଡିଆ ବେଣ୍ଡି ଲୋକ ପାଣି ଆଣିବେ, ଆମ ବୁଢ଼ୀ ଲୋକ ଆଣିପାରିବୁ କି? ଆମର ଏ ପାଣି ପାଇପ୍ ପାଇଁ ଏକା ଦାବି କରିବାକୁ ଆସୁଛୁ, ନଦେଲେ ଆର କି କରିବୁ, ତାଲା ପକାଇଦେବୁ। ପିଏଚ୍ଡି ଅଫିସ୍ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ପ୍ରତି ଘରକୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇଗଲା ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଜୟପୁର ସହରରେ ତାର ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ପ୍ରତି ବସ୍ତିରୁ, ଜୟପୁର ସହରର ଅନେକ ବସ୍ତିର ଲୋକ ଆଜି ବି ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ସେମାନଙ୍କ ଲାଇନ୍ରେ, ସେମାନଙ୍କ ଘରକୁ, ସେମାନଙ୍କ ବସ୍ତିକୁ ପିଏଚ୍ଡି ପାଇପ୍ ଯାଇନାହିଁ ଏବଂ ସେମାନଙ୍କ ଘରକୁ କନେକ୍ସନ୍ ଦିଆଯାଇନାହିଁ, ଯାହାଫଳରେ ସେମାନେ ନଦୀ ଏବଂ ସାଗରର ପାଣିର ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ପିଏଚ୍ଡି ବିଭାଗ ତରଫରୁ ଯେଉଁ ପାନୀୟ ଜଳ ଛାଡ଼ୁଛନ୍ତି ପାଇପ୍ରେ, ସେ ପାନୀୟ ଜଳ ଅନେକ ସମୟରେ ରେଡ୍ କଲର୍ ଆସୁଛି, ଯେଉଁଟାକି ବିଶୋଧନ ହୋଇନଥାଉଛି ବୋଲି ପ୍ରମାଣିତ ହେଉଛି। ତ ଆମେ ଚାହୁଁଛୁ ଯେତେବେଳେ ପାଣି ଛାଡ଼ୁଛନ୍ତି ସେ ବିଶୁଦ୍ଧ ପାନୀୟ ଜଳ ଛାଡ଼ନ୍ତୁ, ପାଣି ବିଶୋଧନ କରି ଛାଡ଼ନ୍ତୁ, ଏବଂ ଯେଉଁ ବସ୍ତିମାନଙ୍କରେ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପାଇଁ ଯେଉଁ ପାଇପ୍ ଲାଇନ୍ ପଡ଼ିନାହିଁ ସେ ଇମିଡ଼ିଏଟ୍ଲି ପାଇପ୍ ପକାଯାଉ ଏବଂ ପ୍ରତି ଘରକୁ ଇମିଡ଼ିଏଟ୍ଲି କନେକ୍ସନ୍ ଦିଆଯାଉ। ଆମେ ଜେଇଙ୍କୁ ଦାବିପତ୍ର ଦେବା ପରେ ଜେଇ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦେଢ଼ ମାସ ଭିତରେ ଯେଉଁ ଯେଉଁ ବସ୍ତିମାନଙ୍କରେ ପାଇପ୍ ଲାଇନ୍ ପଡ଼ିନାହିଁ ସେ ବସ୍ତିମାନଙ୍କରେ ପାଇପ୍ ଲାଇନ୍ ପକାଇବେ। ତ ଯଦି ଦୁଇ ମାସ ଭିତରେ ଯଦି ସମସ୍ୟାର କୌଣସି ସମାଧାନ ହେଉନାହିଁ ତ ଆମେ ଦୁଇ ମାସ ଭିତରେ ଆସିବୁ, ଏ ଅଫିସ୍କୁ ତାଲା ବାହାରିବାକୁ ବାଧ୍ୟ ହେବୁ। ପାଣି ପାଇଁ କେତେବେଳେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି ତ ଆଉ କେତେବେଳେ ଗୋଳିଆ ପାଣିରେ ଶୋଷ ମେଣ୍ଟୁଛି, ଯାହାକୁ ବିରୋଧ କରି ଶତାଧିକ ମହିଳା ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ସେମାନଙ୍କ ସମସ୍ୟାର ସମାଧାନ ନହେଲେ ଅଫିସକୁ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ଆମର ଅଲରେଡି ପାଇପ୍ ପଳେଇ ଆସିଛି, ସବୁ ଏରିଆ କଭର ହେଇଯିବ। ତେବେ ଆଗରୁ ଯେଉଁଟା ସର୍ଭେ ହେଇଥିଲା ସ୍ଲମ୍ ଏରିଆକୁ ଆମର ପାଣି ଦେବା କଥା, ସେଟା ଆମେ ଲିଟେଷ୍ଟରେ ବସେଇ ଦେଇଥିଲୁ ପାଣି, ମାନେ ତାଙ୍କୁ ପାଇବା ପାଇଁ। ତା ସହିତ ଏବେ ଆମର ଟୋଟାଲ ଏରିଆଟାକୁ ଏବେ ସର୍ଭେ କରିବା ପରେ ଯେତିକି ପାଇପ୍ ଦରକାର ସେତିକି ଅଲରେଡି ଆମର ପାଇପ୍ ଆସିସାରିଲା, ୱାର୍କ ବି ପ୍ରୋଗ୍ରେସ୍ ଅଛି, ସବୁ ଏରିଆକୁ କଭର କରିବା ପାଇଁ ଆମେ ବି ଚେଷ୍ଟା କଲୁ। ଜଣାଶୁଣା କି ଅଜଣା ସେମିତି କିଛି ନାହିଁ, ଆମକୁ ସମସ୍ତଙ୍କୁ ହିଁ ଦେବୁ। ପାଣି ବେଶୀ ଦୂରକୁ ଯାଇକି ଆମେ ପାଣି ଆଣୁଛୁ, ସେଠି ସେଠି ବଲ୍ ପାଖକୁ ଗଲେ ପାଣି ପାଇଁ ସେଠି ଗଣ୍ଡଗୋଳ କରୁଛନ୍ତି, କାହିଁକି ଆସିଛ, କ'ଣ ପାଇଁ ଆସିଛ, ତମେ ଯାଇକିରି ଅଫିସ୍ରେ ଇଏ କରୁନ। ହେଲେ ଅଫିସ୍ରେ ଆସିକି ଦେଢ଼ ବର୍ଷ ଦୁଇ ବର୍ଷ ହେଲାଣି, ଆମର ନାଁ ଗାଁ ସବୁ ଇଏ କରିକି ଦେଇଛୁ ସିନା, ଆମକୁ ପାଣି ଦିଆଯାଉ ନାହିଁ, ପାଣି ପାଇଁ ବେଶୀ ହଇରାଣ କରୁଛନ୍ତି, ଆମର କଥା ମାନୁନାହାନ୍ତି ଅଫିସ୍ରେ ଆସିକି। ନା କହୁଛୁ ଯେ ଆଜି ଆସିଛୁ ଆମକୁ ପାଣି ଦିଆଯାଉ, ଆମର ଘର ଘରେ ଆମକୁ ମୋଟା ପାଇପ୍ ପକାଇକିନା ଆମ ଘର ଘରେ ପାଣି ଦିଆଯାଉ। ତେବେ କନିଷ୍ଠ ଯନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁଛନ୍ତି ନା ନିଜ ହକ୍ ପାଇଁ ମହିଳାଙ୍କୁ ପୁଣି ରାଜରାସ୍ତାକୁ ଓହ୍ଲାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କିରଣୀ ରଞ୍ଜନୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।